ନମସ୍କାର ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ମୟୂର ପଙ୍ଖ ଘରର କେଉଁ ଜାଗାରେ ରଖିଲେ ପଇସା ଆସିବା ଆରମ୍ଭ ହୁଏ। ଆପଣମାନେ ଜାଣନ୍ତି, ଆମର ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି ଏବଂ ଏହି ମୟୂର ପଙ୍ଖ ଶ୍ରୀକୃଷ୍ଣଙ୍କର ମଧ୍ୟ ଅଧିକ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂର ପଙ୍ଖ ସେହି ଜାଗାର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ମୟୂର ପଙ୍ଖର ଚମତ୍କାରୀ ଶକ୍ତି ଗୃହର ବାସ୍ତୁ ଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ମାତ୍ର ଏହି ମୟୂର ପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଥାଏ। ଆପଣ ଯେତେବେଳେ ନିଜ ଗୃହରେ ମୟୂର ପଙ୍ଖ ରଖୁଛନ୍ତି, ସେତେବେଳେ ଏହି ନିୟମର ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଧନକୁ ଆକର୍ଷିତ କରେ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହେଉଛି, ଆପଣଙ୍କ ଗୃହରେ ସବୁବେଳେ ଧନର ଅଭାବ ଦେଖାଯାଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ଯାଉଛନ୍ତି ଏବଂ ଅନେକ ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଆପଣଙ୍କ ଗୃହରେ ମୟୂର ପଙ୍ଖ ରଖିବା ଉଚିତ ଅଟେ ଏବଂ ତାକୁ ତାର ସଠିକ ସ୍ଥାନ ଓ ସଠିକ ଦିଗରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହେବ ଏବଂ ଏହା ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂର ପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ଆସନ୍ତୁ ଜାଣିବା ଏହି ମୟୂର ପଙ୍ଖ ସହ ଜଡ଼ିତ ନିୟମ ଗୁଡ଼ିକ। ଏଥିପାଇଁ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିନେବା ମୟୂର ପଙ୍ଖର ଧାର୍ମିକ ଗୁଣ ଗୁଡ଼ିକ ବିଷୟରେ। ଆମ ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ମୟୂର ପଙ୍ଖର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଛି? ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମାନାଯାଇଥାଏ। ମୟୂର ପଙ୍ଖ ଆମ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ପକ୍ଷୀ ଶାସ୍ତ୍ରରେ ମୟୂର ସହ ଜଡ଼ିତ ଏକ କଥା ଅଛି। ଆସନ୍ତୁ ଆମେ ଏକ ଗପ ମାଧ୍ୟମରେ ଏହା ଜାଣିବା। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଓ ତପସ୍ୱୀ ଥିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଥିଲା ଏବଂ ଦେବତାମାନଙ୍କୁ ତାର ଶତ୍ରୁ ବୋଲି ମାନି ନେଇଥିଲା। ସେହି ଅସୁରଟି ବ୍ରହ୍ମଦେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଠାରୁ ବର ପ୍ରାପ୍ତ କରିଥିଲା, ଯାହାଫଳରେ ସେ ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କରି ଦେବତାମାନଙ୍କୁ ତାର ବନ୍ଦୀ ବନାଇ ଦେଇଥିଲା। ମାତ୍ର ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ନିଜ ନିଜ ଭିତରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଯାହା ପାଇଁକି ସେମାନେ ମୟୂରର ସହାୟତା ନେଲେ। ସବୁ ଦେବତାମାନେ ମୟୂରର ପଙ୍ଖରେ ବିରାଜମାନ କଲେ, ଯାହାଫଳରେ କି ମୟୂର ଅତ୍ୟନ୍ତ ଶକ୍ତିଶାଳୀ ବନିଯାଇଥିଲା ଏବଂ ମୟୂରଟି ବିଶାଳକାୟ ଆକାର ଧାରଣ କରି ସେହି ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କଲା ଏବଂ ଯାହାଫଳରେ କି ସେହି ସନ୍ଧ୍ୟା ଅସୁରର ବଧ ହୋଇଥିଲା। ସବୁ ଦେବତାମାନେ ମୁକ୍ତ ହୋଇ ନିଜର ଆଧିପତ୍ୟ ପାଇଲେ। ଏହାପରେ ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ। ସେହିଦିନଠାରୁ ମୟୂରକୁ ପୂଜନୀୟ ମାନାଯାଇଥାଏ। ଯେଉଁ ସ୍ଥାନରେ ମୟୂର ପଙ୍ଖ ଥାଏ, ସେହିଠାରେ ନବଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ଶ୍ରୀକୃଷ୍ଣ ମୟୂର ପଙ୍ଖକୁ ନିଜ ମସ୍ତକରେ ଧାରଣ କରନ୍ତି। ଏହା ହେଉଛି ମୟୂରର ଶ୍ରେଷ୍ଠତାର ବଡ଼ ପ୍ରମାଣ। ମୟୂର ପଙ୍ଖର ବ୍ୟବହାର ଆପଣଙ୍କୁ ସବୁ ନକାରାତ୍ମକ ଶକ୍ତିକୁ ବାହାର କରିବାରେ ସହାୟକ ହେବ। ପ୍ରଥମ ଉପାୟଟି ହେଉଛି, ଆପଣ ତିନୋଟି ମୟୂର ପଙ୍ଖକୁ ନିଅନ୍ତୁ ଏବଂ ଆପଣଙ୍କ ମୁଖ୍ୟ ଦ୍ୱାରରେ ସେହି ତିନୋଟି ମୟୂର ପଙ୍ଖକୁ ଆପଣ ଜୋର ଜୋର ହଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ରହିଛି, ତାହା ବାହାରି ଯିବ। ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଏହା କରନ୍ତି, ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଧୀରେ ଧୀରେ ସମାପ୍ତ ହେବାରେ ଲାଗିବ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ଯଦି ଆପଣ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ, ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ, ତେବେ ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ମାନ ସମ୍ମାନର ବୃଦ୍ଧି ହୋଇବ। ଆପଣଙ୍କ ଗୃହର ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣ ନିଜ ଗୃହର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କ ଫଟୋ ଲଗାନ୍ତୁ, ଯେପରି ଗଣେଶଙ୍କ ମୁଖକୁ ଆପଣଙ୍କ ଗୃହର ଆଡ଼କୁ ରହିବ। କାରଣ ଗଣେଶଙ୍କ ମୁଖରେ ସୁଖ ସମୃଦ୍ଧି ଓ ଶୁଭ ଲାଭ ରହିଥାଏ, ମାତ୍ର ଗଣେଶଙ୍କ ପଛ ପାଖରେ ଦାରିଦ୍ର୍ୟତା ବାସ କରିଥାଏ। ଗଣେଶଙ୍କ ଫଟୋର ଦୁଇ ପାର୍ଶ୍ୱରେ ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଗୃହକୁ ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁ ଦୋଷ ରହିଥାଏ, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ମୁଖ୍ୟ ଦ୍ୱାରରେ ସୃଷ୍ଟି ହେଉଥିବା ବାସ୍ତୁ ଦୋଷ ଧୀରେ ଧୀରେ କମ୍ ହୋଇଯିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.